2018 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ ଏ ପ୍ରକଳ୍ପର କାମ ଆରମ୍ଭ କରିଥିଲେ। ତାର ନିରନ୍ତର ସମୀକ୍ଷା ଶ୍ରୀ ମାଣ୍ଡବିୟା ଦିଲ୍ଲୀରେ ବସିକି କରନ୍ତି। ଗତ କିଛି ଦିନ ପୂର୍ବେ ଏଠି ତାଙ୍କର ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ କୁବା ମହାଶୟ ବି ଏଠିକି ଆସିଥିଲେ ପରିଦର୍ଶନ ପାଇଁ। ଏବେ ସ୍ୱୟଂ ସେ ଆସିଲେ। ଏ କମ୍ପାନୀର ଏ ପ୍ରୋଜେକ୍ଟର ପ୍ରଗତି ସଠିକ୍ ସମୟରେ ହେଉଛି ନା ନାହିଁ, ପାଖାପାଖି 17,000 କୋଟି ଟଙ୍କା ଖର୍ଚ୍ଚ କରିକି ଆତ୍ମନିର୍ଭର ଭାରତ ପାଇଁ ଚାଷୀମାନଙ୍କର ସୁବିଧା ପାଇଁ ୟୁରିଆ ବନୁ, ଆମ ରାଜ୍ୟରେ ୟୁରିଆ ବନୁ ରାଜ୍ୟର ଚାଷୀମାନଙ୍କ ପାଇଁ କାମରେ ଲାଗୁ, ଏ ଉଦ୍ଦେଶ୍ୟରେ ପ୍ରକଳ୍ପକୁ ନିର୍ମାଣ କରାଯାଉଛି। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଏହି ପ୍ରକଳ୍ପର ଅଛି। ଭାରତରେ ଅପାର କୋଇଲା ଗଚ୍ଛିତ ଅଛି। ସେ କୋଇଲା ଧୀରେ ଧୀରେ ପର୍ଯ୍ୟାବରଣର ସମସ୍ୟାକୁ ଧ୍ୟାନ ରଖିକି ବିଜୁଳି ଉତ୍ପାଦନ ତ ଆଜି ହେଉଛି ଧୀରେ ଧୀରେ କମିବ, ତ କୋଇଲାକୁ ଅନ୍ୟ କେଉଁ ଉପାୟରେ କେମିତି ବିନିଯୋଗ କରାଯିବ ସେ ପାଇଁ କୋଲ୍ ଟୁ ସିନ୍ ଗ୍ୟାସ୍ ଇଏ ପ୍ରକଳ୍ପ ଆଜି ବିଶ୍ୱରେ ଇଏ ଟେକ୍ନୋଲୋଜି ପ୍ରତିପାଦିତ ହୋଇସାରିଛି। ସେ ଟେକ୍ନୋଲୋଜିକୁ ଭାରତରେ ବି ଉପଯୋଗ କରିକି କୋଲ୍ ଇଣ୍ଡିଆ, ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଓ ରାଷ୍ଟ୍ରୀୟ ଫର୍ଟିଲାଇଜର କର୍ପୋରେସନ, ଏ ତିନୋଟି ଯାକ କମ୍ପାନୀର ମିଳିତ ଉଦ୍ୟୋଗରେ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରକଳ୍ପ ଖୁବ୍ ଶୀଘ୍ର ସରୁ ଏଇଟା ସମସ୍ତଙ୍କର ଅପେକ୍ଷା। ସ୍ଥାନୀୟ ଅର୍ଥନୀତି, ସ୍ଥାନୀୟ ରୋଜଗାର, ସ୍ଥାନୀୟ ବ୍ୟବସାୟିକ ବାତାବରଣରେ ଏ ପ୍ରକଳ୍ପର ବହୁତ ବଡ଼ ଯୋଗଦାନ ରହିବ।